ଜୟ ଶ୍ରୀରାମ ପିଲାମାନେ। ଆଜି ଆମେ ଗୋଟେ ବଢ଼ିଆ ଟପିକ୍ ଉପରେ ଆଲୋଚନା କରିବା। ଏଇଟା ହେଉଛି ଗୋଟେ ଏସେ କମ୍ପିଟିସନ୍, ଆଉ ଏ ଏସେ କମ୍ପିଟିସନ୍ର ମୁଖ୍ୟ ବିଷୟବସ୍ତୁ ହେଉଛି ପ୍ରବାସୀ ଭାରତୀୟ ଦିବସ, ଆଉ ଟପିକ୍ ହେଉଛି ବିକଶିତ ଓଡ଼ିଶା ଗଠନରେ ପ୍ରବାସୀ ଭାରତୀୟଙ୍କ ଅବଦାନ। ତାହେଲେ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଏସେ। ଉପକ୍ରମ: ପ୍ରତିବର୍ଷ ଜାନୁଆରୀ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ଆମ ଦେଶ ଭାରତର ବିକାଶରେ ପ୍ରବାସୀ ଭାରତୀୟଙ୍କ ଅବଦାନକୁ ସମ୍ମାନ ଜଣାଇବା ନିମନ୍ତେ ପ୍ରତିବର୍ଷ ଏହି ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ। 18ତମ ପ୍ରବାସୀ ଭାରତୀୟ ଦିବସ ଅବସରରେ ଆଜିର ମୁଖ୍ୟ ବିଷୟବସ୍ତୁ ହେଲା ବିକଶିତ ଓଡ଼ିଶା ଗଠନରେ ପ୍ରବାସୀ ଭାରତୀୟଙ୍କ ବର୍ଣ୍ଣନା। ଏହି ଜାନୁଆରୀ 9 ତାରିଖ ଦିନ 1915 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଜାନୁଆରୀ ମାସର ଏହି ଦିନକୁ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରାଯାଉଛି। ଏହା ପ୍ରଥମେ 2003 ମସିହାରେ ପାଳନ କରାଯାଇଥିଲା, ପୁଣି ଦ୍ୱିତୀୟ ଥର 2005 ମସିହାରେ ପାଳନ କରାଯାଇଥିଲା। କିନ୍ତୁ 2016 ମସିହାଠାରୁ ସରକାର ପ୍ରତି 2 ବର୍ଷରେ ପାଳନ କରିବା ପାଇଁ ନିର୍ଣ୍ଣୟ କରିଥିଲେ। କିନ୍ତୁ ଏ ବର୍ଷ ଅର୍ଥାତ୍ 2025 ମସିହାରେ ପ୍ରବାସୀ ଭାରତୀୟ ଦିବସ ଆମ ରାଜ୍ୟ ଓଡ଼ିଶାର ଭୁବନେଶ୍ୱରଠାରେ ପାଳନ କରିବାକୁ ସ୍ଥିରୀକୃତ ହୋଇଛି। ଏହା ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପାଳନ ହେବ। ମୋ ଓଡ଼ିଶା ମା ତା'ର ପୁଅ ଝିଅମାନଙ୍କୁ ନିଜ କୋଳକୁ କୋଳେଇ ନେବା ପାଇଁ ଚାତକ ପକ୍ଷୀ ପରି ଅନେଇ ବସିଛି। ବିକଶିତ ଓଡ଼ିଶା ଗଠନରେ ପ୍ରବାସୀ ଭାରତୀୟଙ୍କ ଅବଦାନ। ପ୍ରବାସୀ ଭାରତୀୟଙ୍କୁ ଭାରତର ସମୃଦ୍ଧ ଓ ବିକାଶରେ ଜଡ଼ିତ ହେବାକୁ ପ୍ରୋତ୍ସାହିତ କରାଯାଏ। ଏହାଦ୍ୱାରା ଭାରତର ଆର୍ଥିକ ବିକାଶ ହେବା ସହିତ ଏ ବର୍ଷ ଓଡ଼ିଶାର ମଧ୍ୟ ଆର୍ଥିକ ବିକାଶ ହେବ। ଏହି ଦିନଟି ଭାରତର ସାଂସ୍କୃତିକ ଏବଂ ଐତିହ୍ୟକୁ ବିଶ୍ୱ ଦରବାର ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରେ। ଏହି କାର୍ଯ୍ୟକ୍ରମଟି କରିବା ଦ୍ୱାରା ଅନ୍ୟ ଦେଶଗୁଡ଼ିକ ସହିତ ଭାରତର ମଧୁର ସମ୍ପର୍କ ଗଢ଼ି ଉଠିବ, ଯାହାଦ୍ୱାରା ଭାରତ ସହିତ ଓଡ଼ିଶାର ମଧ୍ୟ ବିକାଶ ଘଟିବ। ଏହି ଦିନ କେତେକ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରାଯାଏ। ଏହି ସମ୍ମାନଟି ଆମ ଦେଶର ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଇଥାଏ। ପ୍ରବାସୀ ଭାରତୀୟଙ୍କ ପ୍ରଥା, ପରମ୍ପରା ଓ ସଂସ୍କୃତି ସହିତ ଆମ ଦେଶର ସଂସ୍କୃତିର ମହାମିଳନ ଘଟିଥାଏ। ଏହାଦ୍ୱାରା ଆମ ଓଡ଼ିଶାର ସଂସ୍କୃତି ଓ ପ୍ରଥା ପରମ୍ପରା ମଧ୍ୟ ସାରା ବିଶ୍ୱରେ ବିକଶିତ ହେବ। ଆମ ଦେଶ ଭାରତର ବିକାଶରେ ଭାରତୀୟ ବଂଶଜଙ୍କ ବିଶେଷ ଅବଦାନ ରହିଛି। ଭାରତର ଗ୍ଲୋବାଲ ସ୍ତର ବୃଦ୍ଧି ଏବଂ ଏହାର କୋମଳ ଶକ୍ତି ବୃଦ୍ଧିରେ ଭାରତୀୟ ପ୍ରବାସୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି ଉତ୍ସବ ଦ୍ୱାରା ନୂତନ ନୀତି, ବ୍ୟବସାୟିକ ସୁଯୋଗ ତଥା ଭାରତରେ ପୁଞ୍ଜି ବିନିଯୋଗ କରିବାକୁ ଦେଶର ଅଭିବୃଦ୍ଧିରେ ସହାୟକ ହେବ। ଶେଷ କଥା, ପ୍ରବାସୀ ଭାରତୀୟ ଦିବସ କେବଳ ଏକ ଉତ୍ସବ ନୁହେଁ, ଏହା ସମଗ୍ର ବିଶ୍ୱରେ ଭାରତ ଏବଂ ଏହାର ନାଗରିକଙ୍କ ମଧ୍ୟରେ ବନ୍ଧନର ପ୍ରତିଫଳନ। ଏହି କାର୍ଯ୍ୟକ୍ରମ ସହଯୋଗକୁ ଉତ୍ସାହିତ କରେ, ସମ୍ପର୍କକୁ ମଜବୁତ କରେ ଏବଂ ଏକବିଂଶ ଶତାବ୍ଦୀରେ ଭାରତୀୟ ଭବିଷ୍ୟତ ଗଠନରେ ଭାରତୀୟ ପ୍ରବାସୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱକୁ ଆଲୋକିତ କରିଥାଏ। ତାହେଲେ ପିଲାମାନେ, ତୁମକୁ ଆଜି ଏଇ ଏସେଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବ, ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ଶ୍ରୀରାମ।